ଆଜି ସକାଳୁ ସକାଳୁ ମୋ ସ୍ତ୍ରୀ ଭାତ ଭଜା ଧରିକି ତା ଦୁଷ୍ଟାମି ଆରମ୍ଭ କରିଦେଲାଣି। ତାପରେ ମୁଁ ଚାଲିଗଲି ଠାକୁର ପୂଜା କରିବାକୁ। ପୂଜା ସରିଲା ପରେ ଏନର୍ଜି ଆଣିବା ପାଇଁ ମୁଁ ଟିକେ ଗ୍ଲୁକୋଜ୍ ପାଣି ପିଇଦେଲି। ଆଉ ତାପରେ ଲାଗି ପଡ଼ିଲି ବ୍ରେକଫାଷ୍ଟ ବନେଇବାରେ। ଆଜିର ବ୍ରେକଫାଷ୍ଟରେ ମୁଁ ବନେଇଥିଲି ବ୍ରେଡ଼ ଟୋଷ୍ଟ। ବ୍ରେକଫାଷ୍ଟ ଖାଇଦେଇ ମୁଁ ଲାଗି ପଡ଼ିଲି ଲଞ୍ଚ ବନାଇବାରେ। ଆଜିର ଲଞ୍ଚରେ ଥିଲା ଭାତ, ଡାଲି, ଆମ୍ବ ଖଟା, କୋବି ବିନ୍ସ ଭଜା ଆଉ ଆଳୁ ଚକଟା। ଏପଟେ ରୋଷେଇ ସରୁ ସରୁ ସେପଟେ ଘରେ ଆସି ପହଞ୍ଚି ଯାଇଥିଲେ ମୋ ବୋଉ ଆଉ ମୋ ମା। ସେମାନଙ୍କୁ ଘରକୁ ନେଇ ଆସି ତାଙ୍କୁ ରେଷ୍ଟ ନେବା ପାଇଁ କହିଲି। ଆଉ ତାପରେ କିଛି ସମୟ ପରେ ସମସ୍ତେ ବସି ପଡ଼ିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ ପରେ ମୁଁ ଖୋଲିଦେଲି ମୋ ବୋଉ ମୋ ପାଇଁ ଆଣିଥିବା ସ୍ନେହର ପୁଟୁଳି। ସେ ମୋ ପାଇଁ ଆଣିଥିଲା କିଛି ରାସନ ଜିନିଷ ଆଉ କିଛି ପରିବା ଆଉ ବାରି ଶାଗ ଆଉ ପୋଇ ଆଉ ମୋର ଫେଭରାଇଟ୍ ଆମ୍ବ ସଢ଼ା। ସେ ସବୁକୁ ନେଇ ଘରେ ରଖିଦେଲି। ଭାରି ଖୁସି ଲାଗେ ଯେତେବେଳେ ସବୁ ଜିନିଷ ଖୋଜି ଲୋଡ଼ିକି ତୁମ ମା ତୁମ ପାଇଁ ଆଣିଥାନ୍ତି। ସେଥିପାଇଁ ତ କୁହନ୍ତି, ମା ପରି ଆଉ କିଏ ହେବ? ରହିଲି, ଜୟ ଜଗନ୍ନାଥ।